ଆଉ ନହେଲେ ନବୀନ ବାବୁ କୁତୁଳୁ କୁତୁଳୁ ଆମେ ଧୁତୁଳୁ ଧୁତୁଳୁ ନା ମୁକିମଟା ସେତେ ଡେଞ୍ଜରିୟସ୍ ଲୋକ ନୁହେଁ। ଯଦି ହବ କିଛି କଂଗ୍ରେସ କରିବ। ଆଉ ଇଏ ଯୋଉ ଭଳିଆ ଭାରତ ବର୍ଷକୁ ନେଇକି ଆଜି କଣ କହିଛି, ଯଦି ରାହୁଲ ଗାନ୍ଧୀ ଖଗଡେ ଅଜୟ କୁମାର ବା ଆମର ଭକ୍ତ ଦାସ ନିରଞ୍ଜନ ପଟ୍ଟନାୟକ ଶ୍ରୀକାନ୍ତ ଜେନା ଏଇ ଯୋଉମାନେ ବିଶିଷ୍ଟ ଅଛନ୍ତି ଜୟଦେବ ଜେନା ପ୍ରସାଦ ହରିଚନ୍ଦନ ଏମାନେ ବସିକିରି ଆଲୋଚନା କରିବେ, କାରଣ ଆମର ସଂଖ୍ୟା ମାତ୍ର 14। ସେଥିରେ ଫେରେ ମୋର କାହିଁ ସନ୍ଦେହ ଗୋଟେ ଯୋଡେ ଉପରେ ଅଛି। ଆମେ ପ୍ରାକ୍ଟିକାଲ ଲୋକ, ମୁଁ ପିଓର କଂଗ୍ରେସ ଲୋକ, ଡୁପ୍ଲିକେଟ ଜାତକରେ ନାହିଁ। ଯିଏ ମୋ ନାଁରେ ଗପ ଖାତିର ନାହିଁ। ଆଲୋଚନା ଉପର ଲେବୁଲରେ କରିବେ, ନବୀନ ବାବୁ ସେ ଏକାଠି କରିବେ, ତାହେଲେ ଭଲ ହବ। ଆଉ ନହେଲେ ନବୀନ ବାବୁ କୁତୁଳୁ କୁତୁଳୁ ଆମେ ଧୁତୁଳୁ ଧୁତୁଳୁ। ଆପଣଙ୍କର 14 ବିଧାୟକର 2 ଜଣ ଟିକେ ମହମ୍ମଦ ମଲି କାଦେଇଛନ୍ତି ସଫିଆ କାହାକୁ ଦେବେ କହିବେ। ସେଇପା କହୁଛି ମୁଁ, ସେଇ କହୁଛି ଉପର ଲେବୁଲ ଯଦି ଡିସାଇଡ କରିବେ ସେ 2 ଜଣ ବି ଆସିବେ। 2 ଜଣଙ୍କ ସନ୍ଦେହ ଅଛି। ନାଇଁ ସନ୍ଦେହ ଅଛି, ଆସିବେ। କାହିଁକି ନା ମୁକିମଟା ସେତେ ଡେଞ୍ଜରିୟସ୍ ଲୋକ ନୁହଁ, ବିଶ୍ୱାସଘାତକ ଲୋକ ନୁହଁ, ଅଭିମାନରେ ତଳି ପଡିଛି। ଏଇ ଭାଇମାନେ ନିରଞ୍ଜନ ପଟ୍ଟନାୟକ ଭକ୍ତ ଦାସ ଏକାଦିନ ଏମାନେ ବସିକି ଆଲୋଚନା କରିବେ, ସମାଧାନ ହେଇଯିବ। ମୁଁ ଭାବୁଛି କଣ ଏବେ ଯାଇକି ନଉଟେବେ କୁଆଡେ? ପାଗଲ ହେଲ, କିଏ କୁଆଡେ ଗଲେ? ଯାଇଥିଲେ ହରେକୃଷ୍ଣ ମହତାବ ଗୁରୁ ଜନକରେ କୁଆଡେ? ବିଜୁ ପଟ୍ଟନାୟକ ଯାଇଥିଲେ କୁଆଡେ? ଆରେ କମିଂ କଂଗ୍ରେସ ରାହୁଲ ଗାନ୍ଧୀ ନେତୃତ୍ୱରେ ଇଣ୍ଡିଆରେ ଏଠି ବି ହବ କଂଗ୍ରେସ, ସେ ସବୁତକ ଏକାଠି ହେବେ। କିନ୍ତୁ ଯଦି ହବ କିଛି କଂଗ୍ରେସ କରିବ। ଆଉ ଇଏ ଯୋଉ ଭଳିଆ ଭାରତ ବର୍ଷକୁ ନେଇକି ଆଜି କଣ କହିଛି, ୟା ଆଗରୁ କହିଥିଲା ଟ୍ରମ୍ପ ଇଲେକ୍ସନ ଯୋଉ ଚାଲିଛି ଷ୍ଟପ୍ ଇଟ୍ ୱାର ୱିଡ୍ର। ଆଜି କହିଛି ଟ୍ରମ୍ପ ପାକିସ୍ତାନ ଇଣ୍ଡିଆ ଯୁଦ୍ଧ ମୁଁ ବନ୍ଦ କରିଛି। ଆଜି ଦେଖ ହେଡଲାଇନ୍ वर्ल्ड जाक न्यूज। जदि आपंक आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु नहीं।